ନମସ୍କାର। ଦୁନିଆରେ ସମାଜସେବୀ ସମସ୍ତେ ଅଛନ୍ତି। ସମାଜର ମଙ୍ଗଳ ପାଇଁ ବହୁତ ଲୋକ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆମେ ଆମ ଗହଣରେ ଆଜି ଅଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଜଣେ ଏମିତି ବ୍ୟକ୍ତି ଯାହାଙ୍କ ବିଷୟରେ ସାରା ଡେଲାଙ୍ଗବାସୀ କ'ଣ ସାରା ପୁରୀବାସୀ ମଧ୍ୟ ଜାଣନ୍ତି। ଏବଂ ସେ ଜଣେ ମହିଳା, ମହିଳା ହୋଇ ମଧ୍ୟ ଯେତେବେଳେ ସମାଜର ମଙ୍ଗଳ ଦିଗରେ ଆଗକୁ ପାଦ ବଢ଼େଇଥିଲେ, ସେତେବେଳେ କ'ଣ ରହିଥିଲା ତାଙ୍କର ଅନୁଭୂତି ଏବଂ ବର୍ତ୍ତମାନ କ'ଣ ରହିଛି ତାଙ୍କର ଅନୁଭୂତି, ଆମ ସହିତ ଯିଏ ଅଛନ୍ତି ତାଙ୍କୁ ଆମେ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର। ସେ ହେଉଛନ୍ତି ଶ୍ରୀମତୀ ମିନତୀ ସେନାପତି। ଆଜ୍ଞା ନମସ୍କାର। ନମସ୍କାର। ଆପଣଙ୍କ ପରିଚୟଟା? ମୋ ନାଁ ହେଉଛି ମିନତୀ ସେନାପତି। ଆପଣ ଜଣେ ସମାଜସେବୀ। ଆଜ୍ଞା। ତେବେ ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଯେତେବେଳେ ପ୍ରଥମେ ଆପଣ ସମାଜସେବା କ୍ଷେତ୍ରରେ ପାଦ ଦେଇଥିଲେ, ସେତେବେଳେ କ'ଣ ରହିଥିଲା ଆପଣଙ୍କର ଅନୁଭୂତି ଏବଂ କେମିତି ଆପଣ ଆଗକୁ ଯିବା ପାଇଁ କ'ଣ ଭାବିକିରି ସମାଜସେବା କ୍ଷେତ୍ରକୁ ଆସିଥିଲେ? ମୁଁ ଆଗ ଫାଷ୍ଟ ଗୋଟେ ସମିତି ତିଆରି କରିଥିଲି 40 ଜଣ ମହିଳାଙ୍କୁ ନେଇକିରି, ତା ନାଁ ଜାଗୁଳି ମହିଳା ସମିତି ଦେଇଥିଲୁ 84 ମସିହାରୁ। ତାପରେ 90 91 ମସିହାରେ ସେଇଟା ଆମର ଚାଲୁଥିଲା, ଆମର ଆୱାରନେସ୍ ପ୍ରୋଗ୍ରାମ୍, ଅନ୍ୟାନ୍ୟ ପ୍ରୋଗ୍ରାମ୍ ବି ଆମେ କରୁଥିଲୁ। ତାପରେ ସେଇ ଫୋକସ୍ଟା ମୋ ଉପରେ ରହିଲା। ରହିବା ଭିତରେ ମୁଁ 90 92 ମସିହାରେ ମଧ୍ୟ ଆମେ ରାଜନୀତି କ୍ଷେତ୍ରରେ ଥିଲୁ, ସମାଜର ସେବା ବି କରୁ। କୌଣସି ସାଧାରଣ ଲୋକ ଯଦି କିଛି ଅସୁବିଧାରେ ପଡ଼ିଲେ ଆମେ ତାଙ୍କର ବି ସେବା କରୁ। ପ୍ରତି ମିଟିଂ ବିଜୁ ଜନତା ଦଳ, ଆମର ଜନତା ଦଳ ସେତେବେଳେ ଥିଲା, ଜନତା ଦଳରେ ମଧ୍ୟ ଆମେ କୌଣସି ମିଟିଂ ଫିଟିଂ ଅନ୍ୟାନ୍ୟ ପ୍ରୋଗ୍ରାମରେ ମୁଁ ସାମିଲ ହୁଏ। ତାପରେ 1997 ମସିହାରେ ଆମର ମହିଳା କ୍ୟାଣ୍ଡିଡେଟ୍ ହେଲା। ମହିଳା କ୍ୟାଣ୍ଡିଡେଟ୍ ହେବା ଭିତରେ ଯେ ମହିଳା ଜନତା ଦଳରୁ ମୋତେ କ୍ୟାଣ୍ଡିଡେଟ୍ କରାଗଲା, ସରପଞ୍ଚ କ୍ୟାଣ୍ଡିଡେଟ୍। ମୁଁ ସେଥିରେ ଜିତିଥିଲି। ଜିତି ସାରିବା ପରେ ଯାହା ସାଧାରଣ ଜନତାଙ୍କର କାର୍ଯ୍ୟ ମୁଁ ଭଲ ଯେତିକି ଆସିଛି ମୋ ପାଖକୁ, ବାଳିକା ସମୃଦ୍ଧି ଠାରୁ ଯେକୌଣସି କାର୍ଯ୍ୟ ଆସିଛି ମୁଁ ତାକୁ ସୁଚାରୁ ରୂପେ ତୁଲେଇଥିଲି। ତାପରେ 90 91 ମସିହାରେ ଆମର 2000 ମସିହାରେ ଆମର ଏସ୍ ଏଚ୍ ଜି ଆରମ୍ଭ ହୋଇଥିଲା। ମୁଁ ସବୁ ମହିଳାମାନଙ୍କୁ ଧରି 21ଟି ଏସ୍ ଏଚ୍ ଜି ତିଆରି କରିଥିଲି। ଏସ୍ ଏଚ୍ ଜିରେ ମଧ୍ୟ ମୁଁ ସଫଳ ପାଇଛି। କିଛି ଆଣିକିରି 2.5 ଲକ୍ଷ ଟଙ୍କା ଲେଖା ଆମର ସବସିଡ଼ି, ଆମର ବି ଗୋଟେ ଗାଈ ଲୋନ୍, ଆମର ଗାଦିବ୍ରହ୍ମ ସ୍ୱୟଂ ସହାୟିକା ଗୋଷ୍ଠୀରେ ଗାଦିବ୍ରହ୍ମରେ ଆମେ ଗାଈ ଆଣିଥିଲୁ। ତାପରେ ଆମର ହରିଜନ ଗୋଷ୍ଠୀରେ ଗୋଟେ ଏସ୍ ଏଚ୍ ଜିର ଆମେ ଆଣିଥିଲୁ ଛେଳି। ଏମିତି ବିଭିନ୍ନ ସ୍କିମ୍ ଆଣି ମୁଁ ତାଙ୍କୁ ସହଯୋଗ କରିଥିଲି। ତାପରେ 96 97 98 99 ଏମିତି ତ ପଳେଇଗଲା। ପଳେଇଗଲାରୁ ମୁଁ ସମାଜ ସେବାରେ ରହିଲି, ଦଳରେ ମଧ୍ୟ ରହିଲି, ଦଳରେ ବି କିଛି କାର୍ଯ୍ୟ କଲି। ସୋସାଇଟିରେ ମଧ୍ୟ ପ୍ରେସିଡେଣ୍ଟ ରହିଲି, ଭାଇସ୍ ପ୍ରେସିଡେଣ୍ଟ ଥିଲି ଆମର ସମବାୟ ବ୍ୟାଙ୍କରେ। ତାପରେ ତ ଏମିତି ରାଜନୀତି ଚାଲିଛି। ରାଜନୀତି ଚାଲିବା ଭିତରେ ମୁଁ ସବୁବେଳେ ବି ଲୋକଙ୍କ ସାମ୍ନାରେ ଅଛି, ଲୋକଙ୍କ ଦୁଃଖ ସୁଖରେ ସହିତ। ଆପଣ ରାଜନୀତି ଯେଉଁ କଲେ, ସେତେବେଳେ ଆପଣଙ୍କୁ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଆଜ୍ଞା, ତାଙ୍କ ତରଫରୁ କ'ଣ ଆପଣଙ୍କୁ ସୁବିଧା? ମୋ ପାଖରେ ହଁ, ମୁଁ ବି ଗୋଟେ ଯୋଡ଼େ ପ୍ରାଇଜ୍ ପାଇଥିଲି ମୁଖ୍ୟମନ୍ତ୍ରୀଙ୍କ ଇଏରୁ, କଲେକ୍ଟରେଟଙ୍କଠୁ, ଆମର ଏସ୍ ଏଚ୍ ଜି ମାଧ୍ୟମରୁ ମୁଁ 2ଟା ପ୍ରାଇଜ୍ ବି ପାଇଥିଲି। ତାପରେ ଆମର ଯେତେ ଯେଉଁଠି ଯେକୌଣସି ମିଟିଂ ହୁଏ ମୁଁ ସବୁ ମିଟିଂରେ ଆଟେଣ୍ଡ କରେ। ବିଧାୟକ ଆମର ପ୍ରଦୀପ ମହାରଥୀ ଥିଲେ, ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଆଉ ଏବେ ଆମର ପୁଣି ସମବାୟ ବ୍ୟାଙ୍କରେ ବି ଏବେ ଭାଇସ୍ ପ୍ରେସିଡେଣ୍ଟ ଅଛି। ସେଥିପାଇଁ ଆମର ବିଜୁ ଜନତା ଦଳ କ'ଣ ଭାବିଲେ କେଜାଣି, ଡେଲାଙ୍ଗ ବ୍ଲକରେ ମୋତେ ଗୋଟେ ଆତ୍ମାର ଚେୟାରମ୍ୟାନ୍ ଦେଇଛନ୍ତି, କରିଛନ୍ତି। ଆପଣଙ୍କୁ କହି ରଖିବୁ, ବର୍ତ୍ତମାନ ମ୍ୟାଡ଼ାମ୍ ପାଇଛନ୍ତି ଡେଲାଙ୍ଗ ବ୍ଲକ ଆତ୍ମା ଅଧ୍ୟକ୍ଷା ପଦବୀ। ତେବେ ଆସନ୍ତୁ ତାଙ୍କଠାରୁ ପଚାରିବୁ ଯିବା, ଏ ଆତ୍ମା ଅଧ୍ୟକ୍ଷା ହେଲା ପରେ ତାଙ୍କର କେମିତି ରହିଛି ପ୍ରୋତ୍ସାହନ ଏବଂ ତାଙ୍କୁ ଏ କ୍ଷେତ୍ରରେ ଆଗକୁ ଯିବା ପାଇଁ କିଏ ଦେଇଥିଲେ ସହମତି। ଆଜ୍ଞା ମ୍ୟାଡ଼ାମ୍, ଆପଣ ଏବେ ଯେଉଁ ବ୍ଲକ ଡେଲାଙ୍ଗ ବ୍ଲକରେ ଆମର ଆତ୍ମା ଅଧ୍ୟକ୍ଷ ପଦବୀ ପାଇଛନ୍ତି, ସେ ଆତ୍ମା ଅଧ୍ୟକ୍ଷ ପଦବୀ ନିଯୁକ୍ତି ହେଲା ପରେ ଆପଣଙ୍କୁ କେମିତି ଲାଗିଲା? ଆପଣ ଭାବିଥିଲେ କେବେ ଏଇ ଆତ୍ମା ଅଧ୍ୟକ୍ଷ ପଦବୀ ପାଇବେ, କ'ଣ ହେବ? ନାଇଁ, ମୁଁ ଏତେ ବଡ଼ ପଦବୀ ପାଇବି ବୋଲି ମୋ ମନ ଭିତରେ ଗୋଟେ ଆଶା ନଥିଲା। ବିଧାୟକ ଆମର ରୁଦ୍ର ପ୍ରତାପ ମହାରଥୀ, ସିଏ ମୁଁ ଗୋଟେ ଥର ଯାଇଥିଲି, କହିଲେ ଅପା ତୁମେ ବହୁତ ମାନେ ଜଣେ ମହିଳା ହିସାବରେ ତୁମେ ବହୁତ କିଛି ବାଟ ଯିବା ପାଇଁ ଚେଷ୍ଟା କରୁଛ କି? ମୁଁ କହିଲି ନାଇଁ। ନା, ମୁଁ ତୁମକୁ ଗୋଟେ ପଦ ଦେବି, ଆପଣ ତାକୁ ଗ୍ରହଣ କରିବେ। ମୁଁ ଭାବିପାରିଲିନି ଯେ ଆଜି ବିଧାୟକ କ'ଣ ଏ କଥା କହୁଛନ୍ତି। ତାପରେ ଆମର ପ୍ରେସିଡେଣ୍ଟ, ଆମର ଯିଏ ସଭାପତି ଅଛନ୍ତି ବୈରାଗୀ ଜେନା, ସିଏ ବି ମୋତେ କହିଲେ। ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ବାସନ୍ତୀ ସାହୁ, ସିଏ ବି ମୋତେ କହିଲେ, କହିଲେ ତୁମକୁ ଗୋଟେ ପଦ ଆମେ ଦେବୁ, ତୁମେ ତାକୁ ସୁଚାରୁ ରୂପେ ତୁଲେଇବ। ମୁଁ ସେଇଟାକୁ ଭାବିନଥିଲି ଯେ ସେ ମୋତେ ଏତେ ବଡ଼ ପଦ ହଠାତ୍ ଏମିତି ଗୋଟେ ଦେଇଦେବେ ବୋଲି। ତାପରେ ଯେତେବେଳେ ମୋ ପାଖକୁ ଫୋନ୍ ଆସିକି ପହଞ୍ଚିଲା, ଆପଣ ଆସିକି ଆତ୍ମା ଅଫିସରେ ପହଞ୍ଚନ୍ତୁ, ମୁଁ ଯାଇ ପହଞ୍ଚିଥିଲି। ସମସ୍ତଙ୍କ ସହମତିରେ ମୋତେ ଚେୟାରମ୍ୟାନ୍ ପଦବୀଟି ଖୁସିରେ ଦେଇଛନ୍ତି। ଏଣ୍ଟାୟାର ଡେଲାଙ୍ଗ ବ୍ଲକ, ଡେଲାଙ୍ଗ ପରିବାର, ଏଣ୍ଟାୟାର ଡେଲାଙ୍ଗ ବ୍ଲକର ମେମ୍ବର ଆଉ ପରିବାର କେହି ମୋତେ ମାନେ ନାହିଁ କରିନାହାନ୍ତି ଯେ ଅପା ପଦବୀରେ ରୁହନ୍ତୁ ବୋଲି। ସମସ୍ତେ ମୋତେ ଖୁସିର ସହିତ ସେ ପଦବୀଟି ଦେଇଛନ୍ତି। ମୁଁ ତାକୁ ଚାହୁଁଛି ସୁଚାରୁ ରୂପେ କେମିତି ତାକୁ ତୁଲେଇବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଏତେ ଦିନର ସମାଜ ସେବା, ରାଜନୀତି, ଏତେ ଦିନର ସଂଘର୍ଷ ଭିତରେ କିଛି ଅନୁଭୂତି ଅଛି, ଅଭୁଲା ଅନୁଭୂତି ଯେଉଁଟା ଆମ ସହିତ ସେୟାର କରିବାକୁ ଚାହିଁବେ? ମୁଁ ଅନେକ ଅନୁଭୂତି ତ ଅଛି। ମୋ ପିରିୟଡ଼ରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ମୋତେ ବିରୋଧୀ ଦଳ ଅନେକ ଅନୁଭୂତି ଭିତରେ ଟାଣିକିରି ଭରି କରିଦେଇଛନ୍ତି, ଯେ କି ସେଇଟା କହିଲେ ଏବେ ଆଉ ସେଇଟା ଭଲ ଲାଗିବନି କହିଲେ। ମୁଁ ଅଫିସ୍ ଭିତରେ ବସିଛି, କଲେକ୍ଟରେଟ୍ରୁ ଆସିକିରି ପହଞ୍ଚିଗଲେ ମୋ ନାଁରେ ଅବଜେକ୍ସନ୍ ଯେ ସେ ଅମୁକ କରିଦେଲା, ସେ ସମୁକ କରିଦେଲା, କିନ୍ତୁ ସବୁ ଉଡ଼ିଯାଇଛି। ଏଇ କ୍ଷେତ୍ରରେ ଆପଣ ଆସିଲେ, ରାଜନୀତି କରୁଛନ୍ତି, ସମାଜ ସେବା କରୁଛନ୍ତି ବହୁତ ଦିନରୁ, ଆପଣଙ୍କ ଘର ତରଫରୁ କେମିତି ଆପଣଙ୍କୁ ସହଯୋଗ? ନାଇଁ, ଘର ତରଫରୁ ମୋତେ ସମସ୍ତେ ସହଯୋଗ, ମୋ ସାହି ବି ମୋତେ ସହଯୋଗ କରୁଛି, ମୋ ୱାର୍ଡ଼ ବି, ମୋ ପଞ୍ଚାୟତ ବି ମୋତେ ସହଯୋଗ କରୁଛି। ସେଦିନ ଶ୍ରେୟ ଦେବାକୁ ଚାହିଁବେ ପରିବାରର? ମୋ ଶ୍ରେୟ ଦେବାକୁ ମୋ ପିଲାମାନଙ୍କୁ, ମୋ ସ୍ୱାମୀକି। ମୋ ସ୍ୱାମୀ ଅଛନ୍ତି, ସେ କେବେ ବି ମୋତେ କହିନାହାନ୍ତି ଯେ ନାଇଁ ଆଜି ଘର ଛାଡ଼ିକିରି କାହିଁକି ଯାଉଛ, କୁଆଡ଼େ ଯାଉଛ, ଘରର ଧନ୍ଦା କାହିଁ ବୁଝୁନ। ମୋତେ ସେ କେବେ ଏଥିରେ ଅବରୋଧ କରିନାହାନ୍ତି କି କେତେବେଳେ ବି କହିନାହାନ୍ତି ଯେ କାହିଁ ତୁମେ ଘର ଛାଡ଼ିକିରି ପଳାଉଛ, ସବୁବେଳେ ସକାଳୁ ପାଇଲା ବେଳକୁ ସନ୍ଧ୍ୟା ବେଳକୁ ଆସୁଛ, ମୋତେ କହିନାହାନ୍ତି। ଆଉ ମୋ ପୁଅମାନେ ବି ମୋତେ ବହୁତ ଶ୍ରେୟ ଦେଉଛନ୍ତି, ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସେଦିନ ମୋ ପଞ୍ଚାୟତରୁ ମଧ୍ୟ 40-50 ଜଣ ଲୋକ, ନାଇଁ ଆଜି ଅପା ଆମର ଚେୟାରମ୍ୟାନ୍ ହେବେ, 40-50 ଜଣ ଲୋକ ଖୁସିରେ ଯାଇଥିଲେ। ଖୁସିରେ ବି ବାଣ ବାଜା ଫୁଟେଇକିରି ମୋତେ ମଧ୍ୟ ସ୍ୱାଗତ କଲେ। ଏଠି ଉତ୍ତରାଖଣ୍ଡଠି ଆମକୁ ମୋତେ ସ୍ୱାଗତ କଲେ। ମୁଁ ଆସିକି ପହଞ୍ଚିଲା ବେଳକୁ 7ଟା ବେଳେ ମୋତେ ସ୍ୱାଗତ କଲେ। ବହୁତ ଖୁସି ସମସ୍ତେ ମୋ ପାଇଁ। Delang block, entire Delang block, Pipili ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ ଆସୁଛି ମୋ ପାଖକୁ ମେସେଜ। ପିପିଲିରୁ ମଧ୍ୟ ଆସୁଛି ଯେ ଅପା ଯାହା ହଉ ତୁମେ ହେଇଯାଇଛ। ଆଉ ମୋତେ ଯେତିକି ଚିହ୍ନି ନାହାନ୍ତି, କିନ୍ତୁ କୁସୁ ସେନାପତିର ଭଉଣୀ ବୋଲି ମୋତେ ଅନେକ ଲୋକ ଜାଣିଛନ୍ତି। ମୋତେ ଯେତିକି ଜାଣିଛନ୍ତି ଲୋକ ଜାଣିଛନ୍ତି, କିନ୍ତୁ କୁସୁ ସେନାପତି ଭଉଣୀ ବୋଲି ଅନେକ ଲୋକ ମେସେଜ ପଠାଉଛନ୍ତି ଯେ କୁସୁ ଭାଇନାଙ୍କ ଅପା ଗୁଡ଼ବାଏ। କିନ୍ତୁ ଏଇଗୁଟାକ ମୋ ପେଟଟା ଆଉ ମୋ ମନଟା ଦୁଃଖ ଲାଗୁଛି। ଯଦି ଆଜି ମୋ ଭାଇ ଥାନ୍ତା, ଆଜି ସିଏ ବୋଧେ ଖୁସିରେ ଫାଟି ପଡ଼ିଥାନ୍ତା। କିନ୍ତୁ ଆଜି ସିଏ, ମୁଁ ଆଜି ଏଡ଼େ ବଡ଼ ପଦ ପାଇଲି, କିନ୍ତୁ ସେ ଆଜି ମୋ ପାଖରେ ନାହିଁ। ତାର ଆଶୀର୍ବାଦ ବି ମୋ ଉପରେ ଅଛି, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ବିଧାୟକ ପ୍ରଦୀପ ମହାରଥୀ ମଧ୍ୟ ମୋତେ ସେ ବହୁତ ଭଉଣୀ ଭଳିଆ ଭଲ ପାଆନ୍ତି, ସିଏ ମଧ୍ୟ ମୋତେ ବହୁତ ଶ୍ରେୟ ଦେଇଛନ୍ତି, କିନ୍ତୁ ସିଏ ବି ଆଜି ମୋ ପାଖରେ ନାହାନ୍ତି। ସିଏ ବି ବହୁତ ଖୁସି। ତାଙ୍କ ପୁଅ ମୋତେ ବହୁତ ସମ୍ମାନ ଦେଇଛନ୍ତି। ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୋତେ ବହୁତ ସମ୍ମାନ ଦିଅନ୍ତି, ଅପା ବୋଲିକା ସବୁବେଳେ ମୋତେ ସ୍ୱାଗତ କରନ୍ତି, ମୋତେ କେତେବେଳେ ବି ପଛଘୁଞ୍ଚା ଦେଇନାହାନ୍ତି। ସେ କେବେ ହେଇଛି ଆପଣ ଏମଏଲଏଙ୍କୁ କଲ୍ କରିଛନ୍ତି କୌଣସି ଲୋକଙ୍କର ଅସୁବିଧା ପାଇଁ, ଏମଏଲଏ କଲ୍ ରିସିଭ୍ କରିପାରୁନାହାନ୍ତି, ସେପଟୁ କଲ୍ କରିଛନ୍ତି ଏମିତି? ନିଶ୍ଚିତ, ନିଶ୍ଚିତ ମୁଁ କଲ୍ କରିଥିବି। ମୁଁ କଲ୍ କରିସାରିବା ପରେ ବି 5 ମିନିଟ୍ ପରେ ବିଧାୟକ କଲ୍ କରନ୍ତି, ଅପା କ'ଣ ହେଲା ଆଉ କାହିଁକି ଫୋନ୍ କରିଥିଲେ? ମୋତେ ସେ ମୋ ଉପରେ ସେ ବହୁତ ଖୁସି, ମୋତେ ସବୁବେଳେ ହେଲ୍ପ କରନ୍ତି ଆଉ ମୋତେ କୌଣସି କଥାରେ ବାଧା ଦିଅନ୍ତିନି। ସବୁବେଳେ ଗୋଟେ ଇଏ କରନ୍ତି, ମୋତେ ସମ୍ମାନ, ବହୁତ ସମ୍ମାନ ଦିଅନ୍ତି। ବିଧାୟକ ମୋତେ ବହୁତ ସମ୍ମାନ ଦିଅନ୍ତି। ଆଉ ବାସନ୍ତୀ ସାହୁ ଚେୟାରମ୍ୟାନ୍, ସିଏ ବି ମୋତେ ବହୁତ ସମ୍ମାନ ଦିଅନ୍ତି। ବୈରାଗୀ ଜେନା ଆମର ସଭାପତି ଅଛନ୍ତି, ସିଏ ବଡ଼ ଭାଇ ଆମର, ସିଏ ଆମ ଭାଇଙ୍କର ସାଙ୍ଗ କହିଲେ ଚଳେ। ସିଏ ସବୁବେଳେ ମୋତେ ମୋ ଉପରେ ତାଙ୍କର, ମୋ ମଥାରେ ତାଙ୍କର ହାତ ଅଛି ଯେହେତୁ ତାଙ୍କ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଶ୍ରୀମତୀ ମିନତୀ ସେନାପତି, ଯିଏ ଏବେ ନୂତନ ଆତ୍ମା ଅଧ୍ୟକ୍ଷା ଭାବେ ପଦବୀରେ ନିଯୁକ୍ତି ହୋଇଛନ୍ତି ଡେଲାଙ୍ଗ ବ୍ଲକରେ। ସେ ତାଙ୍କର କିଛି ଅନୁଭୂତି ଏବଂ ପ୍ରଥମେ ଜଣେ ମହିଳା ହିସାବରେ ସମାଜ ସେବା କରିବା ସହିତ ଏବଂ ତାଙ୍କର ସ୍ୱର୍ଗତ ଭାଇଙ୍କ ବିଷୟରେ ଆମକୁ କହିଲେ। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ସ୍ୱର୍ଗତ ଭାଇ ଯାହାଙ୍କ ନାମ କୁଶୁ ସେନାପତି ବୋଲି କହିଲେ, ସେ ଉପରେ ଥାଇ ମଧ୍ୟ ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଏତିକି କହି ବିଦାୟ ନେବା। ଡେଲାଙ୍ଗରୁ ହିମାଂଶୁ ମହାପାତ୍ର, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।